ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଆମ ପରିବାର ବର୍ଗକୁ କରୋନା ଭାଇରସର ସଂକ୍ରମଣରୁ ଅଟକାଇବା ପାଇଁ ଆମେ ସମସ୍ତେ ନିଜେ ନିଜେ ଶପଥ ନେବା ଦରକାର। ସେଇ ଉଦ୍ଦେଶ୍ୟରେ ଆଜି ମୁଁ ମୋର ଶପଥ ପାଠ କରୁଛି। ମୁଁ ଶ୍ରୀମୟୀ ମିଶ୍ର ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବିନି। ଯଦି ଜରୁରୀ କାମରେ ଯିବି, ତେବେ ଫେରିଲା ପରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ନିଜର ହାତ ଧୋଇ ଘରକୁ ଫେରିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବା ପାଇଁ ଦେବି ନାହିଁ। ମୋ ପରିବାର ପାଇଁ ମୁଁ ବିପଦର କାରଣ ହେବି ନାହିଁ। ମୁଁ ଭାବୁଛି ଆପଣ ସମସ୍ତେ ନିଜ ପାଇଁ ଏବଂ ନିଜର ପରିବାର ବର୍ଗଙ୍କ ପାଇଁ ଏହି ଶପଥ ପାଠ କରିବା ଦରକାର। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।